ସମାଜ ସେବା ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ। ସାମାଜିକ କାମ ହେଉ ବା ସାଂସ୍କୃତିକ କାର୍ଯ୍ୟକ୍ରମ, ସବୁଠି ଶ୍ରୀ ଢୋଲକିଆଙ୍କ ଉପସ୍ଥିତ ରହିଥାନ୍ତି। ଲୋକଙ୍କ ସହ ସମ୍ପର୍କ ଯୋଡ଼ିବା ପାଇଁ ବିଧାୟକ ମହୋଦୟ ସବୁବେଳେ ପ୍ରୟାସରତ। ଗତକାଲି ରବିବାର ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମରେ ବିଧାୟକ ନୂଆପଡ଼ାର ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସ୍ଥାନୀୟ ଅଞ୍ଚଳରେ ଆୟୋଜିତ ଏକ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟକୁ ମଧ୍ୟ ବିଧାୟକ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିଲେ। ଆସନ୍ତା 26 ତାରିଖ ଦିନ ଖରିଆର ରୋଡ଼୍ସ୍ଥିତ ଗୁରୁପ୍ରିୟା ଆଶ୍ରମରେ 31 ଜଣ ଯୁବକ ଓ ଯୁବତୀଙ୍କ ସାମୂହିକ ଆଦର୍ଶ ବିବାହ କରିବାକୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେଥିପାଇଁ ବିଧାୟକଙ୍କୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। Thank you.